Hello friends, Jay Jagannath. Welcome to my YouTube channel. ଆଉ ଆସନ୍ତୁ, ଆଜି ପ୍ରସ୍ତୁତ କରିବା ଆମର ଓଟ୍ସ ଚିଲା। ଓଟ୍ସ ଚିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆମର ଅଛି। ମୁଁ ନେଇଛି ବନ୍ଧାକୋବି, ଭୃସଙ୍ଗ ପତ୍ର, ପିଆଜ ଆଉ ଗାଜର, କଞ୍ଚା ଲଙ୍କା, ଅଦା ଆଉ ଓଟ୍ସ। ଓଟ୍ସ ମୁଁ ଗୋଟେ ଗିନା ଓଟ୍ସ ନେଇଛି ଆଉ ତାକୁ ନେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ କପ୍ ଓଟ୍ସକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଗୋଟେ ବାଉଲରେ ନେଇଯିବା। ଓଟ୍ସରେ ଆମର ଆମେ ହାଫ୍ ଗିନା ନେଇଛେ, ଦେଖନ୍ତୁ, ବେସନ। ଏଥିରେ ବେସନଟା ମିଶାଇ ଦେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଜିରା କିଛି ପକାଇବା, ସ୍ୱାଦ ପାଇଁ ଜିରା ପକାଇବା ଆମେ। ହଳଦୀ ଗୁଣ୍ଡ ସେଥିରେ ଦେବା। ଭଲସେ ଗୋଳେଇ ନେବା। ଆମର ଓଟ୍ସ, ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆବଶ୍ୟକ ଅନୁସାରେ ଟିକେ ପାଣି ଦେବା। ଆମର ପାଣି ନେଇ ତାକୁ ଭଲସେ ଗୋଳେଇବା। ପାଣିଆ କରିବାନି କିମ୍ବା ବେଶୀ ବହଳିଆ ବି କରିବାନି। ଆମର ବ୍ୟାଟରଟି ଏଭଳି ପ୍ରସ୍ତୁତ ହେଇଗଲା। ସେଥିରେ ଆମେ 2 ଚାମଚ ଦହି ଦେବା। ଦହିକି ଭଲ ଭାବରେ ସେଥିରେ ମିଶାଇବା। ଦହିକି ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ବ୍ୟାଟରଟି ଆମର ଏଇଭଳି ପ୍ରସ୍ତୁତ ହେବା ଦରକାର। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ଆମେ ତାପରେ ସେଥିରେ ଯେଉଁ କାଟିକି ରଖିଛେ ସବୁ ପରିବା, ଭୃସଙ୍ଗ ପତ୍ର, ତାପରେ ପିଆଜ, ଗାଜର ଆଉ ବନ୍ଧାକୋବି ଗୋଳେଇ ନେବା। ଦେଖନ୍ତୁ, ସବୁ ପରିବାକୁ ମିଶିବାକୁ ଦେବା। ଦେଖନ୍ତୁ, ସବୁ ପରିବା ପକାଇ ସାରିଲା ପରେ ଆମର ବ୍ୟାଟରଟି ଟିକେ ବହଳିଆ ହେଇଗଲା। ଆମେ ସେଥିରେ ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଗୋଳେଇବା, ଯେମିତି ଆମର ବ୍ୟାଟରଟି ବେଶୀ ବହଳିଆ ହେବନି। ଏଭଳି ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯିବ। ତାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 10 ମିନିଟ୍ ହେଇଗଲା ଆମର ଅଲରେଡ଼ି। ଚାଲନ୍ତୁ ଦେଖିବା। ଏଭଳିଆ ହେଇଯାଇଛି, ଟିକେ ବହଳିଆ ହେଇଯାଇଛି, କାରଣ ସେ ଆମର ଓଟ୍ସଟି ଫୁଲି ଯାଇଛି। ଅଲରେଡ଼ି ହେଇଗଲାଣି ଗୋଟେ ପଟ। ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଓଟ୍ସ ଚିଲା। ଆଉ ଆମେ ଏହାକୁ ଟମାଟୋ ସସ୍ ସହିତ ଖାଇପାରିବା, ଚିଲି ସସ୍ ମଧ୍ୟ ଯେଉଁମାନେ ଖାଇବା କଥା ଖାଇପାରିବେ, ଆଉ ଚଟଣି ସହିତ ମଧ୍ୟ ଖାଇପାରିବା। କିନ୍ତୁ ମୁଁ ଟମାଟୋ ସସ୍ ଦେଇଛି, କାରଣ ଟମାଟୋ ସସ୍ ସହିତ ବେଶୀ ଭଲ ଲାଗେ ଖାଇବା ପାଇଁ। ଆଚ୍ଛା, ଠିକ୍ ଠିକ୍, ବଢ଼ିଆ ବଢ଼ିଆ। ଓଟ୍ସ ଚିଲା ତ ସମସ୍ତେ ଦେଖିଲେ। ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ସମସ୍ତେ ପ୍ରସ୍ତୁତ କରିବେ। ଆଉ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।